ଯଦି ଆପଣ ସମ୍ଭୋଗ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏମିତି ଏକ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ କେବଳ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅ ବା କୌଣସି ବି ସ୍ତ୍ରୀକୁ ଆପଣ ସମ୍ଭୋଗ କରିବା ପାଇଁ ବଶୀକରଣ କରିପାରିବେ। ସେ ଝିଅ ହୋଇଥାଉ ବା ସେ ବିବାହିତା ନାରୀ, ତା ନିଜ ଆଡ଼ୁ ସେ ସମ୍ଭୋଗ ପାଇଁ ଆପଣଙ୍କୁ କହିବ। ତା ନିଜ ଆଡ଼ୁ ସିଏ ଆପଣଙ୍କ ଆଗରେ ଶାଢ଼ୀ ଖୋଲିବ। କେବଳ ମୁଁ ଯେଉଁ ଆଜି ଉପାୟ ବତେଇବି, ସେଇ ଉପାୟ କରିବା 2 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ କାମ ବାସନାରେ ଏପରି ଉତ୍ତେଜିତ କରିପାରିବେ ଯେ ସେ ନିଜେ ଆପଣଙ୍କୁ ତା ନିଜ ଆଡ଼ୁ ଫୋନ୍ କରି ତା ଘରକୁ ଡାକିବ। ଆପଣଙ୍କ ମନରେ ଯାହା ବି କାମ ବାସନା ଅଛି, ସିଏ ବି ସେ ସମସ୍ତ ଇଚ୍ଛା ପୂରଣ କରିବ। ତା ନିଜ ଆଡ଼ୁ ସିଏ ସମ୍ଭୋଗ ପାଇଁ ଆପଣଙ୍କୁ କହିବ। କେବଳ ଆପଣ ଶନିବାର ଦିନ ଯଦି ଏଇ ଉପାୟଟି କରିଦେବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ସେ ସ୍ତ୍ରୀ ବା ସେ ଝିଅ ଆପଣଙ୍କୁ ଛାଡ଼ି ଗୋଟେ ସେକେଣ୍ଡ ବି ରହିପାରିବ ନାହିଁ। ସବୁବେଳେ ସିଏ ତା ନିଜ ଆଡ଼ୁ ଆପଣଙ୍କୁ ଘରକୁ ଡାକିବ, ଆପଣଙ୍କୁ ସବୁବେଳେ ଫୋନ୍ କରିବ। ସେ ସବୁବେଳେ ଆପଣଙ୍କ କଥା ହିଁ ଭାବିବ। ଆପଣ ଯାହା କହିବେ, ସେ ଆପଣଙ୍କ କଥାରେ ଉଠ ବସ ହେବ। କେବଳ ଏହି ଉପାୟ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ସବୁଦିନ ପାଇଁ ତାକୁ ନିଜ ସମ୍ଭୋଗ ପାଇଁ ତାକୁ ବଶୀକରଣ କରିପାରିବେ। ଆପଣ ତାକୁ ଯେତେବେଳେ ବି ସମ୍ଭୋଗ କରିବା ପାଇଁ କହିବେ, ସେ ସବୁବେଳେ ରାଜି ହେବ। ତାହେଲେ ଦେଖନ୍ତୁ, ମୁଁ ଯେଉଁଭଳି ବତେଇବି, ଆପଣ ସେଇଭଳି କରନ୍ତୁ। ପ୍ରଥମେ କ'ଣ କରିବେ? ଯେଉଁ ଝିଅ ବା କେଉଁ ଯେଉଁ ବିବାହିତା ନାରୀ ସହିତ ଆପଣ ସମ୍ଭୋଗ ପାଇଁ କରୁଛନ୍ତି, ତା ନାଁଟି ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ରୀନା। ଆପଣ ଏ ପ୍ରଥମେ କ'ଣ କରିବେ? ଏଇଭଳି ସେ ଝିଅର ନାମ ଲେଖିଦେବେ। ତାପରେ ଆପଣ କ'ଣ କରିବେ? ଏଠି ପ୍ଲସ୍ ଚିହ୍ନ ଦେଇ ଆପଣ ନିଜ ନାମ ଲେଖିଦେବେ। ଧରି ନିଅନ୍ତୁ ଆପଣ ନାଁ ହେଲା ଗୋପୀ। ଆପଣ ପ୍ରଥମେ ସେ ଝିଅର ନାଁ ଲେଖିବେ, ତାପରେ ପ୍ଲସ୍ ଚିହ୍ନ ଦେଇ ଆପଣ ନିଜ ନାଁ ଲେଖିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ସମ୍ଭୋଗ ବଶୀକରଣ ପାଇଁ ଏକ ତୀବ୍ର ବଶୀକରଣ ମନ୍ତ୍ର ବତେଇବି। ମତିକ ଯେଉଁ ମନ୍ତ୍ରଟି ଅତି ସିଦ୍ଧ ମନ୍ତ୍ର ଅଟେ। ଦେଖନ୍ତୁ, ମନ୍ତ୍ରଟି ବର୍ତ୍ତମାନ ମୁଁ ଲେଖୁଛି। ମନ୍ତ୍ରଟି ହେଲା ଓଁ ମାମ୍ କାମଦେବାୟ କାମଦେବାୟ କ୍ରିଂ କ୍ରିଂ ଅମୁକଂ ବଶମାନାୟ କରୋତି। ଦେଖନ୍ତୁ, ଆପଣ କାଗଜରେ ପ୍ରଥମେ ଝିଅର ନାଁ ଲେଖିବେ, ତାପରେ ପ୍ଲସ୍ ଚିହ୍ନ ଦେଇ ଆପଣ ନିଜ ନାଁ ଲେଖିବେ। ତାପରେ ଆପଣ କ'ଣ କରିବେ? ଏଇ ମନ୍ତ୍ରଟି ତଳେ ଲେଖିବେ, ଓଁ ମାମ୍ କାମଦେବାୟ କ୍ରିଂ କ୍ରିଂ ଅମୁକଂ ବଶମାନାୟ କରୋତି। ଏଇ ମନ୍ତ୍ର ଆପଣ ଲେଖିସାରି କ'ଣ କରିବେ? ଆପଣ କ'ଣ କରିବେ? ଏଇ ଯେଉଁ ମନ୍ତ୍ର ଲେଖିଛି, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ମନ୍ତ୍ରଟି ଯେଉଁ ଲେଖିଲି, ମନ୍ତ୍ରଟିକୁ ଆପଣ 21 ଥର ଉଚ୍ଚାରଣ କରିବେ। ଏ ଯେଉଁ 21 ଥର ମନ୍ତ୍ର ଉଚ୍ଚାରଣ କରିବେ, ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣ ଏଇ ଅମୁକ ଜାଗାରେ ସେ ଝିଅର ନାମ ନେଇ 21 ଥର ମନ୍ତ୍ର ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? ଏଇ କାଗଜଟିକୁ ଆପଣ କ'ଣ କରିବେ? ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। ଆଜି ଟିକେ ବି ବଞ୍ଚିବନି, ସବୁ ସମ୍ପୂର୍ଣ୍ଣ ଜାଳିକି ପାଉଁଶ କରିଦେବେ ଏବଂ ସେ ଯେଉଁ ପାଉଁଶଟି ରହିଲା, ସେଇ ପାଉଁଶକୁ ଆପଣ କ'ଣ କରିବେ? ଯେଉଁ ଝିଅ ପାଇଁ ଆପଣ ଏଇ ବଶୀକରଣ, ସମ୍ଭୋଗ ବଶୀକରଣ କରୁଛନ୍ତି, ସେଇ ଝିଅର ମୁଣ୍ଡ ଉପରେ ଏଇ ପାଉଁଶରୁ ଟିକେ ନାକରୁ ଧୂଳି ନେଇ ସେଇ ଝିଅର ମୁଣ୍ଡ ଉପରେ ପକାଇଦେବେ ବା ମୁଣ୍ଡ ଉପରେ ଛିଞ୍ଚିଦେବେ। ମନେ ରଖନ୍ତୁ, ସେ ଯେଉଁ ପାଉଁଶ ରହିଲା, ସେଇ ପାଉଁଶରୁ ଟିକେ ନାକରୁ, ବେଶୀ ଦରକାର ନାହିଁ, ଟିକେ ପକାଇଲେ ବି କାମ ହେବ, ଟିକେ ନାକୁ ନେଇ ସେଇ ଝିଅର ମୁଣ୍ଡ ଉପରେ ଛିଞ୍ଚି ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବା 2 ଘଣ୍ଟା ମଧ୍ୟରେ ସେ ଝିଅ ମନରେ ଆପଣଙ୍କ ପାଇଁ ପ୍ରଭାବ ପଡ଼ିବ। ସେ ଝିଅ ମନରେ ଆପଣଙ୍କ ପାଇଁ ପ୍ରେମ ସୃଷ୍ଟି ହେବ, ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ। ସେ ନିଜେ ତା ଆଡ଼ୁ ଆପଣଙ୍କୁ ଘରକୁ ଡାକିବ। ତା ନିଜେ ଆପଣଙ୍କ ଆଗରେ ସେ ନିଜେ ଶାଢ଼ୀ ଖୋଲିବ। ଆପଣ ଯାହା ବି ଗୁପ୍ତ ଇଚ୍ଛା ଅଛି, ସେ ସବୁ ଇଚ୍ଛା ପୂରଣ କରିବ। ସମ୍ଭୋଗ ବଶୀକରଣ କରିବା ପାଇଁ ସେ ନିଜେ ରାଜି ହେବ, ନିଜେ ଆପଣଙ୍କୁ କହିବ। ଧନ୍ୟବାଦ।